ଦିଦି ଗାଁ ଭିତରେ ସ୍କୁଲ ଅଛି ସ୍କୁଲ ପିଲା ଛୁଆ ପାଠ ପଢ଼ନ୍ତି ନାଇଁ ତ ନାହିଁ ନାଇଁ ଗୋଟେ ଅଙ୍ଗନବାଡ଼ି ଅଛି ଅଙ୍ଗନବାଡ଼ି ଗୋଟେ ଅଛି ସ୍କୁଲ ନାହିଁ ଆଚ୍ଛା ଅଙ୍ଗନବାଡ଼ିରେ ଖାଲି ପଢ଼ୁଛନ୍ତି ସ୍କୁଲ ନାହିଁ ନାହିଁ କ'ଣ କରିକି ଚଳୁଛୁ ଏଠି କ'ଣ କରିକି ଚଳୁଛୁ ଏମିତି ତୁଙ୍ଗା ବଙ୍ଗା କରିକିରି ଚଳୁଛୁ ତୁଙ୍ଗା ବଙ୍ଗା ମାନେ ଜଙ୍ଗଲରୁ ଆଣି ଆଣି ଚଳୁଛୁ ଜଙ୍ଗଲରୁ ଆଣିକରି ଖାଇକରି ଚଳୁଛୁ ଏବେ ତ ଟିକେ ପାଣି ପଡ଼ିଲା ବେଳେ ଟିକେ ଇଏ ନାଗିବ ଯେ ଯେତେବେଳେ ତାର ଶିଖି ନେବ ସେତେବେଳେ ଖାଇବ ଆଚ୍ଛା ଏବେ ପାଣି ପଡ଼ିଲେ ଖରା ଗଲେ ଯୋଉ ପାଣି ପଡିବ ଫଳ ଫଳିଲେ ଆଣି ଖାଇବ ଧାନ ଚାଷ କରୁଛ ଧାନ ଚାଷ ତ ବନ୍ଦ କଲା ରୁକୁଟି ଧାନ ଚାଷ କରିନି ହାତୀ ଖାଉଥିବ ତ ଖାଉଛି ଆଉ ହାତୀ ଜଙ୍ଗଲରେ ଚାଷ କଲେ ଆଚ୍ଛା ଜଙ୍ଗଲରେ ଚାଷ କଲେ ହାତୀ ଖାଇଦେଉଛି ଏଇଠି ଗୋଟେ ବଡ଼ ସମସ୍ୟା ଆପଣ ଯେତେବେଳେ ଆସିବେ ଯଦି ଦେଖିବେ ଗାଁ ମାନଙ୍କରେ ପରିବାର ଯଦି କହିବା ପରିବାର ଗୁଡ଼ିକରେ ସଂଖ୍ୟା ଅଧିକ ଜଣ ଜଣଙ୍କର ଏଠି 5-6 ଯେଉଁ ରହିଛନ୍ତି ତାଙ୍କର ଘରେ ଶିଶୁ ଅଛନ୍ତି ଏଠି ପରିବାର ନିୟୋଜନ କେମିତି କରାଯାଏ ତା ବିଷୟରେ ବି ଏମାନେ ଅଜ୍ଞ ନାହାନ୍ତି ଏମାନଙ୍କୁ ଶିଖେଇବ କିଏ ଯେତେବେଳେ ଆମେ ଯେଉଁ କହୁଛୁ ଛୋଟ ପରିବାର ସୁଖୀ ପରିବାର ଏହାର କଥା ସରକାର କହୁଛନ୍ତି ଏହାର ଅନେକ ମନେକର ଯଦି କହିବା ଆଡ଼ଭର୍ଟାଇଜମେଣ୍ଟ ହେଉଛି ବିଜ୍ଞାପନ ହେଉଛି ଲୋକଙ୍କୁ ଜଣାଯାଉଛି କିନ୍ତୁ ସେ ବିଜ୍ଞାପନ ଗ୍ରାଉଣ୍ଡରେ କେତେ ପହଞ୍ଚୁଛି ତାହାର ବାସ୍ତବ ଚିତ୍ର ଦେଖୁଥିଲେ ଜଣ ଜଣଙ୍କ ଘରେ 5-5 ଛୁଆ ତମର କେତେଟା ତାଙ୍କର 4 ଛୁଆ ତାଙ୍କର 5 ଛୁଆ ତ ଏଠି ପରିବାର ନିୟୋଜନର ବି କଥା ଆସୁଛି ପରିବାର ନିୟୋଜନ ଏଠି କେମିତି କରାଯାଉଛି ସେ ବିଷୟରେ ଏମାନଙ୍କୁ ସଚେତନ କରାଯାଉଛି ନା ନାହିଁ ଇଏ ହେଉଛି ତାର ବାସ୍ତବ ଚିତ୍ର ଏମାନେ ସଚେତନ ହିଁ ନାହାନ୍ତି ଆଉ ଗାଁର ଲୋକେ ଏବେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହସ୍ପିଟାଲ ସେମାନେ କ'ଣ ଠିକସେ ଜାଣିପାରିନାହାନ୍ତି ଏଇ ଯଦି ହସ୍ପିଟାଲ ଯାଅ ସକାଳୁ ତମେ ଯଦି ବାହାରୁଛ କେତେବେଳେ ପହଞ୍ଚୁଛ 12:02 ହଉଛି 12:02 ଡାକ୍ତର ଥାଉଛନ୍ତି ମାନେ ଜଣେ ରୋଗୀ ଯଦି ତା ଦେହ ଏଠି ଖରାପ ହେଇଯିବ ଏ ଗାଁରେ ଏଠୁ ବାହାରିକି ସେ ଯଦି ହସ୍ପିଟାଲ ଯାଉଛି ତାହେଲେ 12:02 ବେଳେ ପହଞ୍ଚୁଛି ଆଉ ଯେତେବେଳେ ଚାଲି ଚାଲି ଏଠୁ ସେ 10-12 ହସ୍ପିଟାଲରେ ପହଞ୍ଚୁଛି ସେ ସମୟରେ ହସ୍ପିଟାଲରେ ଆଉ ଡାକ୍ତର ରହୁନଥାନ୍ତି ତ ଏଇଠୁ ହିଁ ଅନୁମାନ ଲଗାନ୍ତୁ ଗ୍ରାଉଣ୍ଡରେ ଏ ଯେଉଁ ଛୋଟ ଛୋଟ ଅସୁବିଧା ଗୁଡ଼ିକ ରହିଛି ତାର ସମାଧାନ କେମିତି କରାଯାଉଛି ନେତା ମନ୍ତ୍ରୀ ଆସନ୍ତି ଭୋଟ ଦେଉଛୁ ଭୋଟ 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 ଦିଅ ଭୋଟ ଦଉଛୁ କୋଉଠି ଦଉଛ ଭୋଟ କାନ୍ତଲ କାନ୍ତଲ ଯାଉଛ ନେତା ମନ୍ତ୍ରୀ ଗାଁକୁ ଆସିଛନ୍ତି କିଏ କେବେ ନାଇଁ ତ ଚାଲିକରି ଯାଉଛନ୍ତି ସେଠି ଭୋଟ ଦଉଛୁ ସରକାରୀ ବାବୁ କି ଅଫିସର କିଏ ଆସିଛି ଆସିଥିଲେ ଆସିଥିଲେ କ'ଣ କହିଲେ କ'ଣ କହିବେ ଆଉ ତୁମେ ଯେଉଁଭଳିଆ କହୁଛ ସେମାନେ ବି ସେଇଭଳିଆ କହିଲେ ଖାଲି ସେଇଭଳିଆ ପଚାରିଲେ ପଳେଇଲେ ପଚାରିଲେ ପଳେଇଲେ କିଛି କ'ଣ କରିବୁ କ'ଣ ନାଇଁ କିଛି କହିଲେନି କହିଦେଲେ ଯେ ଏଟା ଆମ ଗାଁରେ ବି କହିଦେଲେ କାହିଁ ଏବେ ଯାହାକି କିଛି ଆସୁନି ଚାରିକଡ଼େ ସବୁଜ ବନାନୀ ତାରି ଭିତରେ ବହିଯାଉଛି 2-2 ନଦୀ ସେହି ନଦୀର ଧାରରେ ଗାଁଟିଏ କାହିଁକି ଅସିହା କାଳର ନାଁଟି ପୁଟିପାଳ ଢେଙ୍କାନାଳ ଜିଲ୍ଲା କାନ୍ଦୋଳ ପଞ୍ଚାୟତର ଏହି ଛୋଟିଆ ଗାଁରେ ଆଜି ବି ଆମର ପହଞ୍ଚ ଆଉ ଆମର ଏ ପହଞ୍ଚ ଏକ ଆଇନା ଜୀବନକୁ ଅଭାବୀ ଫିତାରେ ମାପୁଥିବା ଗାଁ ମାଟିର ମଣିଷମାନଙ୍କ ପାଇଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।